ସତରେ ଏ ବୟସରେ ମନକୁ ସମ୍ଭାଳିବା ବହୁତ କଷ୍ଟ। ଗୋଟାଏ ସୁନ୍ଦରୀ ଝିଅକୁ ଦେଖିଲେ ତା ସହିତ ପଦେ କଥା ହବାକୁ ଇଚ୍ଛା ହୁଏ। ପଦେ କଥା ହେଲା ପରେ ତା ଚେହେରାଟା ଆଖି ପଲକରେ ରହିଯାଏ। କିନ୍ତୁ ମୋ ଭାଗ୍ୟରେ ତା ନା। ଠିକ ଅଛି, ସେମିତି ଗୋଟେ ଝିଅ ମୁଁ କରୁଛି, କିନ୍ତୁ ଭାଇବି କୋଉଠି? ହଁ, ଭାଇବି କୋଉଠି?
କରୁଛୁ? ନାଇଁ ବା କିଛି ନାହିଁ ମାନେ ଏମିତି ଠିଆ ହେଇଥିଲି। ଚୁପ୍ କର। କହିଲା କଣ ନା ଠିଆ ହେଇଥିଲି। ଆରେ ତୁ କଣ କରୁଥିଲୁ? ସବୁ ଭଲ ଭାବରେ ଜାଣିଛି। ମା ତୁ କଣ ଜାଣିଛୁ? ମୁଁ କେତେ ଦିନ ହେଲା ଦେଖୁଛି ତୁ ନା ଝିଅମାନଙ୍କ ବିଷୟରେ ବହୁତ ଭାବୁଛୁ। ଆରେ ନୁହେଁ କି? ମା ଏସବୁ କଥା ତୁ ଜାଣିଲୁ କେମିତି? ଆରେ ମୁଁ କର ତ ମା। ଏସବୁ କଥା ମୁଁ ନ ଜାଣି ତ ଆଉ ଜାଣିବ କିଏ? ହଁ ମା ମୋର ତ ବୟସ ହେଇଯାଇଛି ତେଣୁ ଗୋଟେ ଭଲ ଝିଅ ଦେଖି ବାହା ହବାକୁ ନିଷ୍ପତ୍ତି ନେଇଛି। ଆରେ ମୁଁ ବି ତ ସେ କଥା ଭାବୁଛି। ତୁ ହାତକୁ ଦେହ କରିଦେଲେ ମୁଁ ଶାନ୍ତି ନିଶ୍ଚୟ ମାରିଥାନ୍ତି। ତୁ ଛଡ଼ା ଏ ବିଷୟରେ କେତେ ଦିନ ଏମିତି କଟୁଥିବି। ତେଣୁ ଗୋଟେ ଭଲ ଝିଅ ଦେଖିଆ ତୋ ସହିତ ମୁଁ ବାହା କରିଦେବି। ଆଉ ଡେରି ହବନି ବା କୁ ଅଳ୍ପ ଦିନ ମଧ୍ୟରେ ତୋ ପାଇଁ ଗୋଟେ ନୂଆ ବୋହୂ ନେଇକି ଆସିବି। ହଉ ଦେଖିବା। ମୋ ପୁଅ କେନ୍ଦ୍ର ବହୁତ ପସନ୍ଦ କରୁଛି। ତାହେଲେ ଚାଲ ମା। ଠିକ ଅଛି ଚାଲେ ସେଟା ଗୁଡା କାମ ଅଛି। ହଉ ହଉ ଠିକ ଅଛି। ମୋ ବା ହେଲେ ଗୋଟେ ପ୍ରାଣ ମା ବି ହେଲେ ବି ଆଜି ଯାଏ ମୋ ମଥାରେ ଟପାଏ ସିନ୍ଦୁର ନାହିଁ। ମୋ ମଥା ଟପାଏ ସିନ୍ଦୁର ନାଇବାକୁ ମୋ ମନ ବିଖର ଉଡୁଛି ନା। ଆଜି ଯାହା ବି ହେଇଯାଉ ମୋ ମଥାରେ ଆଜି ମୁଁ ସିନ୍ଦୁର ବେନ୍ଦେବି। ହଁ ଆଜି ମୋ ମତରେ ମୁଁ ସିନ୍ଦୁର ବେନ୍ଦେବି। ଆଚ୍ଛା ଅଛି ମୁଁ ସିନ୍ଦୁର ବେନ୍ଦେବି। ହଁ ରହିଯା ବହୁମା ରହିଯା। ଏସବୁ କଣ କରୁଛ ବହୁମା? ଏସବୁ କଣ କରୁଛ? ବାପା ସିନ୍ଦୁର ବେନ୍ଦେ ବାପା ସିନ୍ଦୁର। ନା ବହୁମା ତୁ ସିନ୍ଦୁର ପିନ୍ଧି ପାରିବୁନି। ତୁ ପିନ୍ଧି ପାରିବୁନି। ବାପା କାହିଁକି ବାପା କାହିଁକି ମୁଁ ସିନ୍ଦୁର ବେନ୍ଦି ପାରିବିନି? ଆପଣ ମତେ ଏଇ ଘରେ ବୋହୂ ବୋଲି ଗ୍ରହଣ କରିଛନ୍ତି। ହଁ ମୁଁ କାହିଁକି ବେନ୍ଦି ବାପା କାହିଁକି ବାପା? ସେଦିନ ମହାବୀରରେ ତୋତେ ବହୁ ବୋଲି ଗ୍ରହଣ କରିଦେଲି କିନ୍ତୁ ଏ ସିନ୍ଦୁର ପିନ୍ଧିବାକୁ କହିନଥିଲି। କିନ୍ତୁ ବାପା ବାହା ହେଲା ପରେ ତ ସବୁ ସତବାରରେ ମାନେ ସିନ୍ଦୁର ବେନ୍ଦନ୍ତି। ହଁ ମୁଁ କାହିଁକି ବେନ୍ଦି ବାପା କାହିଁକି ବାପା? ଏ ଦିଟା ସ୍ତ୍ରୀ ମଧ୍ୟରେ ସିନ୍ଦୁର ଦବା ଆମ ବଂଶ ପରମ୍ପରାରେ ନାଇଁ ବହୁମା। ତେଣୁ ଏ ଘରେ ରହିବାକୁ ହେଲେ ଖାଲି ମଥାଟା ରହିବାକୁ ପଡିବ। ବହୁମା ଖାଲି ମଥାଟା ରହିବାକୁ ପଡିବ। ଏ କଥା ଯେମିତି ମନେ ରଖିଥିବୁ ବହୁମା ମନେ ରଖିଥିବୁ। ବସୁଛି ଆରେ କେମିତି କା ନିୟମ ଏଇ ଘର ଗୋଟେ ବିବାହିତ ନାରୀ ସିନ୍ଦୁର ପିନ୍ଧି ପାରିବନି? ହେ ଭଗବାନ ମୁଁ କି ଅନ୍ୟାୟ କରିଛି? ଆରେ ମୁଁ ବାହା ହେଇଛି କାହିଁକି? ମୋ ମଥାରେ ଟପାଏ ସିନ୍ଦୁର ନାହିଁ କାହିଁକି? ହେ ମଣିଷ ଟପାଏ ସିନ୍ଦୁର ପିନ୍ଧିବାକୁ ମନା କରୁଛି କାହିଁକି? ଏଠି କରିକେ ବାହା